अच्छा যদি দিনটা রাতি ହେଇଯିବ ଆଉ ରାତିରେ ହେ ହେ ଜହ୍ନ ଉଠିଥିବ ତାରା ଫୁଟିଥିବ ନଈ କୂଳେ ଏକୁଟିଆ ବସିଥିବ ଆଉ ଏତିକି ବେଳେ এভাবে করিবার মানে কোণ? এইটা করলে পানি আর কান্থକୁ ଯିବ ନାହିଁ, কান্থ ଖରାପ ହେବ ନାହିଁ। ଓହୋ, ଶିଉଳି ପଡ଼ିବ ନାହିଁ ନା? ଏ ତ ଭଲ ଉପାୟ ନା କ'ଣ? ହଁ, ଏଥିରେ କ'ଣ ଦେଇଛ? এটা ଖାଲି ସିମେଣ୍ଟରେ, ଖାଲି ସିମେଣ୍ଟରେ? ଖାଲି ସିମେଣ୍ଟ ମୁଣ୍ଡ। ଦେଖନ୍ତୁ ଆପଣମାନେ, ଆପଣଙ୍କ ଘର ମଧ୍ୟ ଏଭଳିଆ କରନ୍ତୁ, ପାଣି ଆଉ ଭିତରକୁ ସକ୍ କରିବ ନାହିଁ।